ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। କଥାଟି କହିବାର ମୂଲ୍ୟ ହେଇକି ଯେ ଛୁଞ୍ଚି କହୁଛି ଚାଲୁଣି କି। ସରି ଚାଲୁଣି କହୁଛି ଛୁଞ୍ଚି କି ଯେ ତୋ ଗାଣ୍ଡିରେ ଗୋଟେ କଣା। ହେଲେ ଛୁଞ୍ଚି କହୁଛି ଚାଲୁଣି କି। ଆରେ ମୋ ଗାଣ୍ଡିରେ ସିନା ଗୋଟେ କଣା କିନ୍ତୁ ତୋ ଗାଣ୍ଡିରେ ସହସ୍ର କଣା। କଥାଟି ଟିକେ ମାଇଣ୍ଡିକି ନିଅନ୍ତୁ। ମାଧୁର୍ଚୋଦ କ'ଣ କହୁଥିଲ ମତେ? ଆଜି କ'ଣ ହେଲ ବୁଝିପାରିଲ ତ? तू समझा? हाँ नहीं तू समझा नहीं। ଭିଡ଼ିଓଟା କାହାକୁ କୁହାହଉଛି? ତୁ ମା ଆଜ୍ଞା ଯାହା କହିଲୁ ମୁଁ ସେଥିରେ ରାଜି ହେଲି। ହେଇଛି ନା ହେଇନାହିଁ? ଅଛନ୍ତି ରେ ଭାଇ ଅଛନ୍ତି। କେମିତି ମରେଇଗଲୁ? ମାଇଣ୍ଡ କର କଥାଟା ତତେ ହିଁ କହୁଛି। ତତେ ହିଁ କହୁଛି ବୋ ଇଏ କଥାଟା ମାଇଣ୍ଡ କର। ରାଜା ସୁଖ ଅନୁଭବ କରିଥିବା ପିଲା ଆଜି ଆସି ବାହାର ଦେଖ ବାହାରେ ପଡ଼ିଛି ଜାଣିଛୁ। କେବଳ ତୋ ପାଇଁ ମା ଆଜ୍ଞା, କେବଳ ତୋ ପାଇଁ। ଆଉ ଭଉଣୀ କିଆ ମୁଁ ବି ସରା ପାଇକରା ପୁଅ ହେଲା। ନିଶରେ ହାତ ମାରିକି କହୁଛି ତୁ ଭଉଣୀକିଆ ମୁଁ ଆଗେ ମରିବୁ। ଆଉ ଯଦି କେହି ନ ମାରନ୍ତି ମୁଁ ହିଁ ତତେ ମାରିବି। ଗ୍ୟାରେଣ୍ଟି ମୋର ଏଇଟା। ଗାଣ୍ଡି ମରେଇ ହ, ଗାଣ୍ଡି ମରେଇ ହ, ଭଲ କି ମରେଇ ହ। ମୁଁ ଚାହୁଁଛି ତ ବୋଉ ବିହାରେ ଏକାଥରେ ଆଠେଣୀ ପଶିଯାଉ ଭଉଣୀ କିଆ।